ସମସ୍ତଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଜାଣିବା ମାୟାଧର ମାନସିଂହଙ୍କ ନିଜ ଦାୟିତ୍ୱ ପ୍ରବନ୍ଧର ଅନ୍ୟ କିଛି ଅଂଶ। ଚାଲନ୍ତୁ ଆରମ୍ଭ କରିବା। ଆଧ୍ୟାତ୍ମ ଜୀବନ ଲୋକର ଲକ୍ଷ୍ୟ ହେଉ ବା ନ ହେଉ, ଜୀବନର ସାଫଲ୍ୟ ପାଇଁ ଚିତ୍ତକୁ ନାନା ପ୍ରବୃତ୍ତି, ନାନା ପ୍ରଲୋଭନ, ନାନା ଚିନ୍ତାରେ ଛିନ୍ନ ଭିନ୍ନ ନ କରି ଏକୀଭୂତ କରିବା ସର୍ବଦା କର୍ତ୍ତବ୍ୟ। ନିଜର ଦୁର୍ଭାଗ୍ୟ, ନିଜର ବିଫଳତା ପାଇଁ ପରକୁ ବା ବାହାରର ଘଟଣାବଳୀକୁ ଦୋଷ ଦେଇ ପାର ହେବାକୁ ଚେଷ୍ଟା କରିବା କେବଳ ନିଜକୁ ଫାଙ୍କିବା। ନିଜର ବାଧାବିଘ୍ନକୁ ନିଜେଇ ଘୁଞ୍ଚେଇବାକୁ ହେବ। ନିଜର ବୋଝ ନିଜ ମୁଣ୍ଡରେ ହିଁ ବୋହିବାକୁ ହେବ। ଏଥିପାଇଁ ନିତାନ୍ତ ଦରକାର ଚିତ୍ତରେ ଏକୀକରଣ। ଇଂରାଜୀରେ ମନସ୍ତାତ୍ତ୍ୱିକ ଭାଷାରେ ୟାକୁ କହନ୍ତି ସେଲ୍ଫ ଇଣ୍ଟିଗ୍ରେସନ୍। ଗୀତାରେ ଏହି ସେଲ୍ଫ ଇଣ୍ଟିଗ୍ରେସନ୍ର ବର୍ଣ୍ଣନା ହେଉଛି ବ୍ୟବସାୟାତ୍ମିକା ବୁଦ୍ଧି। ଅବ୍ୟବସାୟୀମାନଙ୍କର ବୁଦ୍ଧି ବହୁଶାଖ ଓ ଅନନ୍ତ। ଇଣ୍ଟିଗ୍ରେସନ୍ ଆଣିପାରିଥିବା ଲୋକଙ୍କୁ ହିଁ ଗୀତାରେ କୁହାଯାଇଛି ସ୍ଥିତଧୀ ସ୍ଥିତପ୍ରଜ୍ଞ। ବାପୁଜୀଙ୍କ ନିକଟକୁ ଯେ କେହି ଆସୁଥିଲେ ସେ ତାଙ୍କର ଏହି ସ୍ଥିତଧୀ ଗୁଣରେ ଅବାକ୍ ହେଉଥିଲେ। ତାଙ୍କର ନଥିଲା ଆକର୍ଷଣ, ନଥିଲା ଘୃଣା, ତାଙ୍କର ନଥିଲେ ଶତ୍ରୁ, ଥିଲେ କେବଳ ମିତ୍ର। ତାଙ୍କର ଦୁଃଖ ତ ନଥିଲା, ସୁଖ ବି ନଥିଲା। ଭଗବାନଙ୍କୁ ସାକ୍ଷୀ ରଖି ସେ କେବଳ ଆଗେଇ ଚାଲିଥିଲେ ସତ୍ୟର ରୁକ୍ଷ ପଥରେ। ଯଦି ଜୀବନରେ ଆମେ ଶାନ୍ତି, ସୁଖ ଓ ପ୍ରକୃତ ବିଷୟ ଚାହୁଁ, ତେବେ ଆମକୁ ବାପୁଜୀଙ୍କ ପରି ଚିତ୍ତକୁ ଇଣ୍ଟିଗ୍ରେଟେଡ୍ ବା ଏକୀଭୂତ କରିବାକୁ ହେବ। ସେତେଦିନ ପର୍ଯ୍ୟନ୍ତ ଆମେ ବାହାର ଦ୍ରବ୍ୟରୁ ସୁଖ ପାଇବୁ ବୋଲି ଆଶା ରଖିଛୁ, ସେତେଦିନ ଯାଏ ଆମ ଜୀବନର ଶାନ୍ତି ନାହିଁ ଏବଂ ସେତେଦିନ ଯାଏ ଆମେ ମଣିଷ ହେବା ଅସମ୍ଭବ। ଅନ୍ୟ କଥାରେ, ସେତେଦିନ ଯାଏ ଆମର ପ୍ରକୃତ ବ୍ୟକ୍ତିତ୍ୱ ଫୁଟିପାରିବ ନାହିଁ। କୋଠାବାଡ଼ି, ଟଙ୍କା ପଇସା, ସ୍ତ୍ରୀ, ପୁତ୍ରକନ୍ୟା, ସାମାଜିକ ବା ରାଷ୍ଟ୍ରୀୟ ପ୍ରସିଦ୍ଧି, ଏହିସବୁ ବାହାରର ଦ୍ରବ୍ୟ ବା ବ୍ୟକ୍ତି ଉପରେ ଆଶା ରଖି ଲୋକ ଜୀବନ ପଥରେ ଯାତ୍ରା କରେ। ବିଶ୍ଳେଷଣ କରି ଦେଖ, ଆମର ଅଧିକାଂଶ ଦୁଃଖ ଓ ଦୁଶ୍ଚିନ୍ତା ଏହି ସବୁଥିରୁ ଜାତ। ଏସବୁ ଜୀବନ ପଥର ପାଥେୟ, ସନ୍ଦେହ ନାହିଁ। କିନ୍ତୁ ଏସବୁ ଆତ୍ମାର ପ୍ରଭୁ ହେବା ଉଚିତ ନୁହେଁ। ଏସବୁର ଲଗାମକୁ ହାତ ମୁଠାରେ ରଖି ଯେଉଁ ଲୋକ ନିରାସକ୍ତ ଭାବରେ ଜୀବନ ଚଳାଏ, ସେ ମୁକ୍ତ, ସେ ସ୍ୱାଧୀନ, ସେ ସୁଖୀ। ଏହି ବିଷୟର ଅନ୍ୟ ଅଂଶ ଦେଖିବା ପାଇଁ ଆସନ୍ତା ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଜର ମତାମତ ଜଣାଇବା ପାଇଁ କମେଣ୍ଟ କରନ୍ତୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।